ଟଙ୍କାର ଚାବି ଅଛି। ଆମେ ଭୁଲି ଯାଇଛେ, ଆମେ ହଉଛେ ସରକାର ଟଙ୍କା ଦଉଛି। ପ୍ରଥମ କଥା, 80 ଭାଗ ଲୋକ ତାଙ୍କ ହାତରେ ଟଙ୍କାର ଚାବି। ଟଙ୍କା ଚାବି କେମିତି ନା ପ୍ରତ୍ୟେକ ଦିନ ଆପଣଙ୍କ ଗାଁ, ଆପଣଙ୍କ ଘରକୁ ଆଳୁ, ପିଆଜ, ଡାଲି, ରସୁଣ ସବୁ ଜିନିଷରେ ଆମେ 5 ଟଙ୍କା, 10 ଟଙ୍କା ଟ୍ୟାକ୍ସ ଦେଉଛେ। ସେ ଟ୍ୟାକ୍ସ ପଇସା କୁଆଡ଼େ ଯିବ ନା ସରକାର ପାଖକୁ ଗଲା। ସେ ଟ୍ୟାକ୍ସ ପଇସାରେ କ'ଣ ହୁଏ ନା ଯେତିକି ଚାକିରିଆ ଲୋକ ଅଛନ୍ତି, ଆମ ଟ୍ୟାକ୍ସ ପଇସାରେ ସେମାନେ ଦରମା ନିଅନ୍ତି। ସେଥିପାଇଁ ଚାକିରିଆ ଲୋକ ଇଂଲିଶରେ କୁହାଯାଏ, ସେମାନେ ହେଲେ ପବ୍ଲିକ୍ ସର୍ଭେଣ୍ଟ। ଓଡ଼ିଆରେ କୁହାଯାଏ ସର୍ବଜନ ସେବକ। କଞ୍ଚା ଓଡ଼ିଆର ଚାକିରିଆ ଲୋକ କୁହାଯାଏ ଚାକର। ଚାଷୀ ଗୋଟିଏ ଲୋକ, ତା ଜୀବନରେ ଦରମା ନିଏନି, ଦରମା ଦିଏ। ସେଥିପାଇଁ କୁହାଯାଇଛି ଚାଷୀ ହେଲା ସାହୁକାର, ଚାକିରିଆ ଲୋକ ହେଲେ ଚାକର। ତୃତୀୟ ଚାବି କ'ଣ ନା ଭୋଟର ଚାବି। ଆମେ 80 ଭାଗ ଲୋକ, ଆମେ ଯେଉଁ ଦଳକୁ ଭୋଟ ଦେବା, ସେ ଦଳ ସରକାର ଠିଆ ହେବ। ଚାକିରିଆ ଲୋକ ଜୀବନରେ ଭୋଟ ଦିଅନ୍ତି ନାହିଁ। ଖରାରେ ଭୋଟ ଦିନ ବାହାରିବେନି। ଭୋଟ ଦିନ ଯେତିକି ଚାକିରି କରୁଛନ୍ତି, ସେଦିନ ଘରେ ରହିବେ, ସେଦିନ ଛୁଟି, ସେଦିନ ଡବଲ ଦରମା ନେବେ। ଆମେ ଗାଁର 80 ଭାଗ ଲୋକ କ'ଣ କରିବା ନା ବାପ ପୁଅ ବାଡ଼ିଆ ପିଟା ହେବା ବିଜେଡ଼ି କଂଗ୍ରେସ ଦେଇକି। ଆମେ ରକ୍ତ ବାହାର କରିବା। ଆମେ ଗାଁରେ ଭୋଟ ଦେଲେ ସରକାର ଠିଆ ହଉ ଭୁବନେଶ୍ୱରରେ। ଯେଉଁଦିନ ସରକାର ଠିଆ ହେଇଯିବ, ତା ପରଦିନ ଚାକିରିଆଙ୍କ ଦରମା ବଢ଼ିଲା, ଆମେ ଗରିବ ହେଲେ। ଆମ ହାତରେ ଭାତ ଚାବି ଅଛି, ନୋଟର ଚାବି ଅଛି, ଭୋଟର ଚାବି ଅଛି, କିନ୍ତୁ 80 ଭାଗ ଲୋକ 50 ବର୍ଷ ହେଲା ଆମକୁ ଶୋଷଣ କରୁଛନ୍ତି, ଦରିଦ୍ର କରୁଛନ୍ତି, ଗରିବ କରୁଛନ୍ତି। ଯାହା ଫଳରେ ଚାଷୀ ଆଜି ଭଲ ଦିମୁଳା ଖାଇପାରୁନି, ତା ପିଲା ଛୁଆ ଭଲ ସ୍କୁଲରେ ପଢ଼ିପାରୁନି। ଠିକ ନା ନାହିଁ? ଚାଷୀ ଯିଏ ଖଟି ଖଟିକି ବାଳ ଜୁଟ ହେଇକି କଣ ନକା ଭଲ ହଉନି, ପେଟ ପଶି କାନ୍ଧ ହେଲାଣି, 60 ବର୍ଷ ପରେ ବୁଢ଼ା ଚାଷ କାମ ପାରୁନି। 60 ବର୍ଷ ପରେ କ'ଣ ଦେଲେ ଆମକୁ ନା ଭତ୍ତା। କେତେ ଟଙ୍କା ଥିଲା? 300। ବହୁ କଷ୍ଟରେ ବର୍ତ୍ତମାନ 1000 ଟଙ୍କା ବଢ଼ିଛି। 1000 ଟଙ୍କା ଭତ୍ତା ଦେଇଦେଲେ, ଦିନକୁ କେତେ ପଡ଼ିଲା? ମାତ୍ର 23 ଟଙ୍କା, 33 ଟଙ୍କା। ଆମେ ଭୁଲି ଯାଇଛେ, ଆମେ ହିସାବ ଜାଣିନାହାନ୍ତି। 33 ଟଙ୍କା ଦେଇଦେଇକି 1000 ଟଙ୍କା ମାସକୁ କରିଦେଇକି ବଢ଼ିଆ ଭୁବନେଶ୍ୱର, କଟକର ବଢ଼ିଆ ପୁସ୍ତକ ଗଦା ହେଇଛି। କ'ଣ ନା ବୁଢ଼ା ବୁଢ଼ୀକୁ 2 ଜଣ ବସେଇଲେ ପଞ୍ଚାୟତ ବିଶାଖରେ, ଚାରିଟା 500 ଟଙ୍କା ଧରେଇଦେଲେ, ବଢ଼ିଆ ସୁନ୍ଦରିଆ ଫଟୋ ନେଇକି ଭୁବନେଶ୍ୱର ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଚାରିଆଡ଼େ ଫଟୋ ଗଦା ହେଇଛି। କ'ଣ ନା ଆମେ 1000 ଟଙ୍କା ଭତ୍ତା ଦେଇଛୁ, ବୁଢ଼ା ବୁଢ଼ୀ ହସୁଛନ୍ତି। ଆମକୁ 1000 ଟଙ୍କା ଭତ୍ତା ଦେଇକି ଆମ ପୋଷ୍ଟ ନେଇକି ଲଗେଇଦେଲ ଭୁବନେଶ୍ୱର, ଆମକୁ ବେଜିତି ଗଲ। ତମେ ଯୋଉ ମାଷ୍ଟର, ପିଅନ, ବିଡିଓ, କଲେକ୍ଟର, ମନ୍ତ୍ରୀ ଏତେ ଟଙ୍କା ଦରମା ନଉଛ ଆମ ଟ୍ୟାକ୍ସ ପଇସାରେ, ପ୍ରତ୍ୟେକ ଗାଁର ଗୋଟେ ଗୋଟେ ପୋଷ୍ଟର ମାର। ଆମେ ତମ ଟ୍ୟାକ୍ସ ପଇସାରେ 40,000, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କା ଦରମା ଦଉଛୁ ଲୋକଙ୍କ ପଇସାରେ। ଏ କଥା ମାରିବେ? ସେ ମାରିବେ ନାହିଁ। ସିଏ ଜାଣିଛନ୍ତି, ଚାଷୀ ଜାଣେ ନା ଆମେ ତାଙ୍କ ଟ୍ୟାକ୍ସ ପଇସାରେ ଏତେ ଲେଖା ଦରମା ନଉଛୁ। ଭତ୍ତା ସବୁ ବାହାର ରାଜ୍ୟରେ ଶୁଣିଲେ ମୁଣ୍ଡ ଉପରେ ହାତ ଦେବ। ତମ ପାଖ ରାଜ୍ୟ କ'ଣ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଭତ୍ତା ଗୋଟେ ବୁଢ଼ା ବୁଢ଼ୀକୁ ମାସକୁ 6000 ଟଙ୍କା ଭତ୍ତା ଦିଆଯାଉଛି। ଗୁଆ ଗୋଟେ ଛୁଟିଆ